ଗୋଟିଏ ପଟେ ଯେଉଁଠି ଦୁନିଆ ବର୍ତ୍ତମାନ ଏକ ମହାମାରୀ ରୋଗର ଡରରେ ଜିଉଁଛି, ସେଇଠି ଉପରୁ ମହାକାଶର ଆଉ ଏକ ବିପଦ ମାଡ଼ି ଆସୁଛି। ମହାକାଶରୁ ଆସୁଥିବା ବିପଦ ପୃଥିବୀରେ ଆତଙ୍କ ଖେଳାଉଥିବା ରୋଗଠୁ ବହୁତ ଗୁଣ ଭୟଙ୍କର ଅଟେ। ହଁ, ଆପଣମାନେ ଠିକ୍ ଶୁଣିଛନ୍ତି। କୁହାଯାଉଛି କି 29 ଏପ୍ରିଲକୁ ଦୁନିଆର ଶେଷ ଦିନ ହେବ। ଆପଣଙ୍କୁ ବିଶ୍ୱାସ ଲାଗି ପାରୁନଥାଏ ସତ, କିନ୍ତୁ ଏହା 2012 ମସିହାର କଥା ପରି ଗୁଜବ ନୁହେଁ। ତ କ'ଣ ସତରେ 29 ଏପ୍ରିଲ 2020ରେ ଆପଣ, ମୁଁ ଆଉ ଏହି ଦୁନିଆ ଧ୍ୱଂସ ହେଇଯିବ? ଆସନ୍ତୁ, ଏହି ବିଷୟରେ ବିସ୍ତାର କରି ଜାଣିବା। ଆମ ସୌରମଣ୍ଡଳରେ ମଙ୍ଗଳ ଓ ବୃହସ୍ପତି ମଝିରେ କୋଟି କୋଟି ସଂଖ୍ୟାରେ ଆଷ୍ଟ୍ରଏଡ୍ ମାନେ କ୍ଷୁଦ୍ର ଗ୍ରହ ରହିଛି। ଏହି ଜାଗାକୁ ଆଷ୍ଟ୍ରଏଡ୍ ବେଲ୍ଟ ନାମରେ ଜଣାଯାଇଥାଏ, ଯାହାକି ସୂର୍ଯ୍ୟର ପରିକ୍ରମା କରୁଥାନ୍ତି। ପଥରରେ ତିଆରି ଏହି ଆଷ୍ଟ୍ରଏଡ୍ ଆକାର ଗ୍ରହ ଯେତିକି ବଡ଼ ହୋଇନଥାଏ, ତେଣୁ ଏମାନଙ୍କୁ କ୍ଷୁଦ୍ର ଗ୍ରହ କୁହାଯାଏ। ଏହା ତ ଆପଣ ଜାଣି ହିଁ ଥିବେ ଯେ ଆଜିଠୁ ବହୁ ବର୍ଷ ପୂର୍ବେ ପୃଥିବୀ ଉପରେ ଡାଇନେସର ମାନଙ୍କର ରାଜୁତି ଚାଲୁଥିଲା। ହେଲେ କ'ଣ ଆପଣମାନେ ଜାଣନ୍ତି ଯେ ସେମାନଙ୍କର ବିଲୁପ୍ତର କାରଣ କ'ଣ? ତାହା ହେଉଛି ଗୋଟିଏ ଆଷ୍ଟ୍ରଏଡ୍ ହିଁ ଥିଲା, ଯାହାକି ବହୁ ବର୍ଷ ପୂର୍ବେ ପୃଥିବୀ ଉପରେ ପଡ଼ିଥିଲା ଏବଂ ଡାଇନେସର ମାନଙ୍କର ଅନ୍ତ ଘଟିଥିଲା। ସେହି ଆଷ୍ଟ୍ରଏଡ୍ର ଗତି ଏତେ ଅଧିକ ଥିଲା ଆଉ ଭୟାନକ ଥିଲା କି ଯେଉଁଠି ତାହା ପଡ଼ିଥିଲା, ସେଠାରେ 20 କିଲୋମିଟର ତଳକୁ ମାଟି ଖୋଲି ବିରାଟ ଗାତ ହୋଇଯାଇଥିଲା। ଏତିକି ଖାଲି ନୁହେଁ, ଏହାର 800 କିଲୋମିଟର ଆଖପାଖକୁ ଲାଗି ରହିଥିବା ସମସ୍ତ ଜୀବଜନ୍ତୁ ଏବଂ ଡାଇନେସର ଜଳି ମରିଯାଇଥିଲେ। ଏଥିରୁ ଏହି ପ୍ରଶ୍ନ ଉଠେ କି ଯେଉଁ ଆଷ୍ଟ୍ରଏଡ୍ ଡାଇନେସର ମାନଙ୍କର ଅନ୍ତର କାରଣ ଥିଲା, ତାହା ମାନବ ସଭ୍ୟତା ଶେଷର ମଧ୍ୟ କାରଣ ହୋଇପାରେ କି? ଯେଉଁଠି ଗୋଟିଏ ପଟେ ପୃଥିବୀରେ ଆତଙ୍କ ଖେଳାଉଥିବା କରୋନା ଭାଇରସ ଯୋଗୁଁ ବର୍ତ୍ତମାନ ପର୍ଯ୍ୟନ୍ତ 5000ରୁ ଅଧିକ ଲୋକଙ୍କ ମୃତ୍ୟୁ ହୋଇଥିବା ବେଳେ ସାରା ଦୁନିଆରେ ପ୍ରାୟ 1 ଲକ୍ଷରୁ ଅଧିକ ଲୋକ ଏହି ରୋଗରେ ପୀଡ଼ିତ। ଏହି ଭାଇରସର ଆତଙ୍କ ମଧ୍ୟରେ କୁହାଯାଉଛି କି 29 ଏପ୍ରିଲରେ ମାନବ ସଭ୍ୟତାର ପୂରାପୂରି ଅନ୍ତ ଘଟିବ। ନା ମାନବ ଜାତିର ଅଂଶ ରହିବ, ନା ପୃଥିବୀର। ତ କ'ଣ ପୃଥିବୀର ଆତଙ୍କ ଖେଳାଉଥିବା ଭାଇରସ ଏତେ ବିନାଶ ପଛର କାରଣ ତ ନୁହେଁ? ପୂରାପୂରି ନୁହେଁ। ଗୋଟିଏ ଭାଇରସ ଏତେ ଶକ୍ତିଶାଳୀ ନୁହେଁ କି ସାରା ଦୁନିଆକୁ ଶେଷ କରିଦେବ। 29 ଏପ୍ରିଲ 2020ରେ ପୃଥିବୀ ନିକଟ ଦେଇ ଗୋଟିଏ ଆଷ୍ଟ୍ରଏଡ୍ ମାନେ କ୍ଷୁଦ୍ର ଗ୍ରହ ଯିବ, ଯାହାର ନାଁ ହେଉଛି 52768 ଆଷ୍ଟ୍ରଏଡ୍। କୁହାଯାଉଛି କି ଏହି କ୍ଷୁଦ୍ର ଗ୍ରହର ଲମ୍ବା ହିମାଳୟ ଯେତିକି, ଯାହା ପୃଥିବୀ ସହ ଧକ୍କା ହୋଇ ସାରା ଦୁନିଆକୁ ଶେଷ କରିଦେବ। ନାସା 24 ଜୁଲାଇ 1998ରେ ଏହି ଆଷ୍ଟ୍ରଏଡ୍କୁ ଖୋଜିବାରେ ସକ୍ଷମ ହୋଇଥିଲା। ସେଇଠୁ ଏହାର ଗତିବିଧି ଉପରେ ନଜର ରଖିଥିଲା। 1.8 କିଲୋମିଟରରୁ 4.1 କିଲୋମିଟର ଅନୁମାନ କରାଯାଇଥିବା ବ୍ୟାସ ବିଶିଷ୍ଟ ଏହି ଆଷ୍ଟ୍ରଏଡ୍ର ଗତି 20,000 ମାଇଲ ପ୍ରତି ଘଣ୍ଟା ଅଟେ। ଏହାର ଦୂରତା ପୃଥିବୀ ଆଉ ଚନ୍ଦ୍ରର ଦୂରତା ଠାରୁ ପ୍ରାୟ 16 ଗୁଣ ଅଟେ, ଯାହା 29 ଏପ୍ରିଲ 2020ରେ ପୃଥିବୀ ପାଖକୁ ଯିବ। କିନ୍ତୁ ଏଠାରେ ଏହି ପ୍ରଶ୍ନ ଉଠେ କି ଏହି ଆଷ୍ଟ୍ରଏଡ୍ରୁ ପୃଥିବୀ ଏବଂ ମାନବ ସଭ୍ୟତାକୁ କୌଣସି ଅସୁବିଧା ହେବନି ତ? ତ ଏହାର ଉତ୍ତର ହେଉଛି ନା। କାରଣ 52768 ଆଷ୍ଟ୍ରଏଡ୍ ପୃଥିବୀଠୁ ପ୍ରାୟ 3.9 ମିଲିୟନ ମାଇଲର ଅନୁମାନ ଦୂରତାଠୁ ଦେଇଯିବ। ଏଥିରୁ ଏହା ପୃଥିବୀ ସହ ଧକ୍କା ହେବାର ପ୍ରଶ୍ନ ହିଁ ଉଠେନି। 52768 ଆଷ୍ଟ୍ରଏଡ୍ରୁ ନା ତ ମାନବ ସଭ୍ୟତାର କୌଣସି ଅସୁବିଧା ହେବ, ନା ତ ପୃଥିବୀର ମହାବିନାଶ ହେବ। ଏହି ଆଷ୍ଟ୍ରଏଡ୍ ବିଷୟରେ ନାସା ସୂଚନା ଦେଇଥିଲା। ନାସା କିଛି ଦିନ ପୂର୍ବରୁ ଏହା ସୂଚନା ଦେଇଥିଲା କି 52768 ଆଷ୍ଟ୍ରଏଡ୍ 29 ଏପ୍ରିଲ 2020ରେ ପୃଥିବୀ ନିକଟ ଦେଇ ଯିବ। ଏହା ମଧ୍ୟରେ ତାହାର ଦୂରତା ପୃଥିବୀଠାରୁ ପ୍ରାୟ 4 ମିଲିୟନ ମାଇଲ ଦୂର ହେବ। ନାସା ଏହା ବି କହିଥିଲା ଯେ ଏହି କ୍ଷୁଦ୍ର ଗ୍ରହ ଦ୍ୱାରା ପୃଥିବୀକୁ କୌଣସି ଅସୁବିଧା ହେବ ନାହିଁ। ତ ଆଜି ପାଇଁ ଏତିକି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।